ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଖବର। ତେବେ IMD ପକ୍ଷରୁ ଜାରି କରାଯାଇଛି ଏକ ବଡ଼ ସୂଚନା। ରାଜ୍ୟ ମଧ୍ୟରେ ଝଡ଼ ତୋଫାନ ବା ଝଡ଼ ବାତ୍ୟାକୁ ନେଇ ଏକ ସତର୍କତା ଜାରି କରାଯାଇଛି। ପ୍ରଭାବରେ ପ୍ରବଳ ବର୍ଷା ପବନ ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଏପରିକି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। କାଲିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବ। ଝଡ଼ ବର୍ଷାକୁ ନେଇ ଉତ୍ତର ଉପକୂଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 6 ଏବଂ 7 ତାରିଖରେ ସାଂଘାତିକ ସ୍ଥିତି ହେବ ବୋଲି ପାଣିପାଗ ବିଭାଗ ସତର୍କ ଜଣାଇଛି। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆସନ୍ତା କାଲିଠୁ ବଦଳିବ ପାଗର ମୁଡ଼, ବଢ଼ିବ ବର୍ଷାର ପରିମାଣ, ତା ସହିତ 3ରୁ 5 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା। ଅନ୍ୟପଟେ ଆଜିକା ପାଇଁ ହିଟ୍ୱେଭ୍କୁ ନେଇ 4 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ପ୍ରବଳ ଖରାରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ ରହିଛି। ବିଶେଷ କରି କାଲିଠୁ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ଯେଉଁଥିପାଇଁ ତାପମାତ୍ରା ଆସନ୍ତା 2 ଦିନ ପରେ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ, ଫଳରେ ପ୍ରବଳ ଖରା ଏବଂ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। 7 ଓ 8 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବା ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାୟୁ ଚଳାଚଳକୁ ନେଇ ରାଜ୍ୟରେ ପାଗ ବଦଳିଥିବା ବେଳେ ତାପମାତ୍ରାରେ ହ୍ରାସ ଘଟିଛି, କିନ୍ତୁ ରାଜ୍ୟରେ ଆର୍ଦ୍ରତାର ପ୍ରତିଶତ ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ 80% ରାଜ୍ୟରେ ଆର୍ଦ୍ରତା ରହୁଥିବା କାରଣରୁ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଏନେଇ IMD ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆସନ୍ତା କାଲି ଏବଂ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବାକୁ IMD ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଉଛି।